ସ୍କୁଲ ର ଏଇ ଅବସ୍ଥା ଏକା ଅଛେ ଆଜ୍ଞା। ଏନେ ପଡ଼ିଆ ଭିତରେ ନା ଗାଏ ବି ନି ଚଲେ, ଯେନ୍ ପ୍ରକାର କାଦୁଅ ଫାଦୁଅ ହେଇକରି ଯେନ୍ତା ଅଛେ ଯେ। ଆରୁ ସରକାର ସେ କାଁ କାଁଟା ମାନେ କଲା ବି ତ କିଛି କଲା ଭଳିଆ ମତେ ଜଣା ନି ପଡ଼ବାର ଆଜ୍ଞା। ରାସ୍ତାର ଅବସ୍ଥା କେନ୍ତା ଅଛେ? ରାସ୍ତାର ଅବସ୍ଥା ବୋଲେ ତ ସମ୍ପୂର୍ଣ୍ଣ କାଦୁଅ ଆଜ୍ଞା, ଆପଣ ତ ଦେଖିପାରୁଛନ୍, କ୍ୟାମେରା ବୁଲି କରି ଦେଖେଇ ଦିଅନ୍ ସମସ୍ତେ କେନ୍ତା ଯେନ୍ ଅବସ୍ଥାରେ ଅଛେ ସ୍କୁଲ। ତ କାଣା କରବା, ଦେଖିଦେଲେ ଆଜ୍ଞା ଆଖିରେ ଲୁହ ଗଡ଼ି ଯାଉଛେ। ଇଟା ଛୁଆ ବେଲର ଆମର ସ୍କୁଲ, ଇନେ ପଡ଼ିକରି ଏକା ଆମେ ମଣିଷ ହେଇଛୁ ଆଜ୍ଞା। ବର୍ଷା ପାଣିରେ ପୁରା ଚାଷ ଜମି ବୋଲି ଆଇଛେ ଆଜ୍ଞା, ଧାନ ରୋପିଲେ ବି ହେବ। ସାର୍ ବସ୍ ପଲେଇ ଆସୁଛେ, ଟ୍ରାକ୍ଟର ପଲେଇ ଆସୁଛେ, ସେଥିରେ କାଜେ ହେନ୍ତା କାଦୁଅ ମାନେ ଖୁବ ହେଇଯାଉଛେ। ଆମେ ଆସିଲା ବେଳେ କାଣା ଅସୁବିଧା ହଉଛେ ସାର୍? ଗୋଡ଼ ମଇଲା, ବୁଟ ମଇଲା ହେଇଯାଉଛେ ସାର୍, ଧୋଇଲା ବେଳକେ ନେଇ ଶୁଖୁଆ ସାର୍, ଆର୍ ସ୍କୁଲକେ ଆସିନି ପାରବାର୍, ଅପସନ୍ ହଉଛେ କ୍ଲାସ୍। ଆମର ଯୋଉ ପଢ଼ିବା ଉପରେ ଅନ୍ୟ ଅତ୍ୟାଚାର ଚାଲିଛି, ସବୁ ପ୍ରକାର ଫଙ୍କସନ୍ ଏଇଠି ହେଉଛି। ଯେହେତୁ ଏଇଟା ଆମ ଟାଉନ୍ର ମିଡ଼ିଲ୍ ପ୍ଲେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇଠି ଦେଖାଯାଉଛି ବିଭିନ୍ନ ବର୍ଷା ଦିନ ଆସନ୍ତାକାଲି ଫୁଟବଲ ଖେଳ ହେବ, ତାପରେ ଆପଣଙ୍କର ପରେଡ୍ ବି ଏଇଠି ହେଉଛି, ହଜାର ହଜାର ଲୋକ ଏଠି ଜମା ହେବେ, କିନ୍ତୁ ଅବସ୍ଥା ଦେଖିଲେ ସାଂଘାତିକ ହେଉଛି। ତାର କାରଣ ହେଉଛି ମୋ ବସ୍ ଆସିଲା ବେଳକୁ ଭିତରକୁ ପଶି ଯାଇକରି କାଦୁଅ ହେଉଛି, କାଦୁଅରେ ପିଲାମାନେ, ଆମର ଏଇଟା ମୁଖ୍ୟ ରାସ୍ତା ମଧ୍ୟ, ପିଲାମାନେ ବହୁତ ଦୂରରୁ ଆସୁଛନ୍ତି, ଆନାଜାନା କରୁଛନ୍ତି, ବୁଟ୍ ପିନ୍ଧିକରି ସେମାନେ ଆସିପାରୁନାହାନ୍ତି, କେତେବେଳେ ଖସିକି ପଡ଼ିଯାଉଛନ୍ତି, ତାଙ୍କର ପୋଷାକ ପରିଚ୍ଛଦ ବି ମଇଳା ହେଇଯାଉଛି, କାଦୁଅ ହେଇଯାଉଛି, ବହୁତ ତାମାନେ କଠିନ ପରିସ୍ଥିତିରେ ପିଲାମାନେ ଏଠି ଯାତାୟତ କରୁଛନ୍ତି। ଆପଣ ମୋ ଉପରେ ଯାହା କରିବେ।